ସମସ୍ତଙ୍କୁ ପ୍ରଣାମ। ଗୋଟେ ଛୋଟିଆ କାହାଣୀଟିଏ କହିବି। ମୁଁ ଗୋଟେ ଛୋଟିଆ କାହାଣୀଟି କହିବି। ସେଇଟା ଲେଖିଛନ୍ତି ମନୋହର ଚାମେଲି। ଆସ କାହାଣୀଟି ଶୁଣିବା। ହେନାର ପାଦରେ କିଛି ଜିନିଷଟିଏ ବାଜିଲା। ହେନା ତାକୁ ଉଠାଇ ନେଲା। ସେ ତାକୁ ଫୋପାଡ଼ିବାକୁ ଯାଉଥିବା ସମୟରେ ମଞ୍ଜିଟି ଜୋରରେ ଚିତ୍କାର କଲା। କରି କହିଲା, ମତେ ଫୋପାଡ଼ ନାହିଁ, ମତେ ମାଟିରେ ପୋତି ଦିଅ। ହେନା କିଛି ବୁଝିପାରିଲା ନାହିଁ। ମଞ୍ଜି କହିଲା, ମୁଁ ଦେଖିବାକୁ ବହୁତ ଛୋଟ ଅଟେ, କିନ୍ତୁ ମୋ ଭିତରେ ଚାରା ଅଛି, ବହୁତ ପତ୍ର ଅଛି, ବହୁତ ଗୁଡ଼ିଏ ଫଳ ଅଛି। ହେନା ତା କଥା ମାନିଲା। ସେ ମଞ୍ଜିକୁ ନେଇ ମାଟି ତଳେ ପୋତିଦେଲା। ମଞ୍ଜି ହସି ହସି କହିଲା, ବିଦାୟ ଦିଅ ବନ୍ଧୁ। ଗରମ ପବନ ଓ ପାଣି ମତେ ସାହାଯ୍ୟ କରିବେ। ମୁଁ କିଛି ଦିନ ଅନ୍ଧାରରେ ରହିବି। ପୁଣି ଦେଖା ହେବ। ହେନା ଖୁସି ଥିଲା। ଏବେ ସେ ମଞ୍ଜିକୁ ନେଇ ଚିନ୍ତା କଲା, କେବେ ସେ ମଞ୍ଜି ବାହାରିବ। ସେଇ ଅପେକ୍ଷାରେ ରହିଲା। ଚିନ୍ତା କର ଆଗକୁ କଣ ହୋଇଥିବ। ମୋର ଏଇଠି କାହାଣୀଟିଏ ସଇଲା। ବିଦାୟ ନଉଛି। ପ୍ରଣାମ।